महासप्तमी पूजा महासप्तमी पूजा पाई जदि कहबा भुवनेश्वर पूरा चलचंचल कारण गत काली महाषष्ठी पूजा सरी आज महामाईंकर महासप्तमी पूजा करा जाउछि सबुडी भुवनेश्वर समस्त मंडपरे भक्तंकर खचाखच भिड़ मध्य रहिछि। मु वर्तमान अछि सत्यनगर पूजा मंडपरे आपनको दृश्य देखिबाकु चाहेबी। चलित वर्ष सत्यनगर पूजा मंडप तरफरु जो थीम रहिछि ए थीम होछि काच महल बा चूड़ी महल। जो चूड़ी कथा आपण शुणिथिबे देखिथिबे प्रत्येकटि घरे प्रत्येकटि नारी बा माँ हुवंतु बा आपणक स्त्री हुवंतु भौणी हुवंतु समस्ते पाणी चूड़ी व्यवहार करंती। सेही पाणी चूड़ी को व्यवहार करी केते निखुण कारुकार्यरे करा जायछि ए गेट टी आपण देखि परतिबे पाखा पाखे 13 लक्ष जदि कहबा चूड़ीर व्यवहार करा जायछि। सातटी रंगर चूड़ीर व्यवहार करा जायछि सबुज कुवंतु नील कुवंतु हळदिया कुवंतु कळा कुवंतु एवं ता सहित नारंगी मध्य कुवंतु विभिन्न रंगर चूड़ीरे जदि कहबा पूरा गेट टी को तयारी करा जायछि। पाखा पाखे 13 लक्ष चूड़ी एथिरे व्यवहार करा जायछि ता एवं गोटे दृश्य जहाँ दर्शाऊँ आपड़ देखिपे प्रति वर्ष जदि कह सत्यनगर पूजा कमिटी किसी ना कि नुआ नुआ थीम नहीं कि आसे। पूर्व वर्ष जो आम देखी इंद्रपुरी गेट टी निर्माण कर चलित बर्ष गोटे भिन्न गेट कर गोटे नुआ मेसेज दौर चूड़ी महल जितेबाला चूड़ी कथा से माँ का पूजा जितेबाला कराए मंदिर कहा जाऊ मंडपर कह जाते आम पूजा करने को जाऊे सिंदूर सहित चूड़ी नहीं कि जाता से आधार से थीम को मुख्यतः जदि कह ध्यान दि जाए चूड़ी में माँ को आवाहन करा जाए पूरा मंडपर दृश्य आपड़ जमी देखुले पूरा मंडप्रे चूड़ी व्यवहार करा जाए मंडप भितर देखिए माँ का पाखे चूड़ीर व्यवहार करा जाए मुकुट ठू आरंभ कर अलंकार पर्यंत सबकि पाणी चूड़ीर व्यवहार करा जाए भितर दृश्य देखा चाहिए। बाहर जो भाव में आम देखुले पूरा चूड़ी महल रही भितर सेमती परी महल रही परी महल माँ को आराधना करा जाउछि माँ को पूजा करा जाउछि एवं माँ को पाई जो व्यवस्था करा जाउछि जो कारीगर माने अछन्ति से माने मध्यम बाहर आसी कलिकतारु आसी कलिकतार कारीगर मानकर निखुण कारुकार्य जदि कहबा एठी देखिबा को मिलुछि आलोचना मध्य करबा आज्ञा केते वर्षर ई पूजा कमिटी आउ चलित वर्ष जो थीम रहिछि काच महल बा चूड़ी महल ता भितरे आपण माँ को आवाहन करछन्ति केमते कोन रहिछ पूजा विधि आजर कोन सब रहिछ 45 वर्षर ई वर्ष को ମାଆଙ୍କର ଶଙ୍ଖା ସିନ୍ଦୁର ଯେମିତି ସଧବା ସ୍ତ୍ରୀମାନଙ୍କୁ ଶଙ୍ଖା ସିନ୍ଦୁର ଯାଇ ସମ୍ମାନ ଦିଆଯାଏ ଆମେ ମା ଜଗତଜନନୀ ଦୁର୍ଗାଙ୍କୁ ସେହି ଶଙ୍ଖା ସିନ୍ଦୁରରେ ଆବାହନ କରିଛୁ। ସେହି ଶଙ୍ଖା ହେଉଛି ମୁଖ୍ୟ ସମସ୍ତଙ୍କର ସୁଲକ୍ଷଣା ନିମିତ୍ତ ତେଣୁକୁ ମାଆଙ୍କୁ ଆମେ କୌଣସି ପ୍ରକାର ଅସୁବିଧା ନଥାଇ ଶଙ୍ଖା ସିନ୍ଦୁର ଦେଇ ଆମେ ସମର୍ପଣ କରିଛୁ। ସମୟ ଲାଗିଥିଲା ଯୋଉ କାରିଗର ମାନେ ଆସିଥିଲେ କେତେ ଦିନ ସମୟ ଲାଗିଥିଲା ଆଉ ପ୍ରାୟ 2 ମାସରୁ 2.5 ମାସ ସମୟ ସେମାନେ ନେଇକରି ଏ କାର୍ଯ୍ୟକୁ ସମ୍ପାଦନ କରିଥିଲେ। କାଲି ସୁଦ୍ଧା ବି କାମ ଲାଗିଥିଲା ବହୁତ କଷ୍ଟର ଇଏ ହେଇଛି। ସେ ଯାହା ହଉ କମିଟି ତ ଆମର ସେ ସବୁ ସମ୍ଭାଳିକିରି ବଡ଼ ଆନନ୍ଦର ସହିତ ପିଲାମାନେ ସବୁ ସହଯୋଗ କରୁଛନ୍ତି କାମ ଚାଲିଛି। କାଲି ଷଷ୍ଠୀ ପୂଜା ଥିଲା ଆଜି ମହାସପ୍ତମୀରେ କ'ଣ କ'ଣ ସବୁ ପୂଜାବିଧି ଚାଲିଛି ଆଉ ସନ୍ଧ୍ୟାବେଳେ କ'ଣ ସବୁ ରହିଛି ଆପଣଙ୍କର? ଆମର ସକାଳୁ ଆମେ ଭୋର 5ଟାରେ ଗଲୁ ବିନ୍ଦୁସାଗରରୁ କଳସାଧିବାସ କରି ଆଣିଲୁ। ତାପରେ ସମସ୍ତ ବିଧିବିଧାନ ଅନୁସାରେ ସୂର୍ଯ୍ୟ ପୂଜା ଆଦି କର୍ମ ସମ୍ପାଦନ କରି ଷୋଡ଼ଶୋପଚାର ପୂଜା ଆଦି କାର୍ଯ୍ୟ ସମ୍ପାଦନ ହେଲା। ବର୍ତ୍ତମାନ ମାଆଙ୍କର ମହା ଆଳତୀ ହେବ ମହା ବର୍ତ୍ତମାନ ହୋମ ହେବ ମହା ସନ୍ଧ୍ୟା ହୋମ ହେବ ଆଉ ଇଏ ହେଉଛି ପରମ୍ପରା ଚଣ୍ଡୀପାଠ ମୁଖ୍ୟ ଭାବରେ ପ୍ରତିଥର ପ୍ରତିବର୍ଷ ଚଣ୍ଡୀପାଠ 4 ଦିନିଆ ଅନୁଷ୍ଠିତ ହୁଏ ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ। ଭକ୍ତମାନେ ମଧ୍ୟ ଆସୁଛନ୍ତି ଭକ୍ତମାନେ ଯଦି କହିବା ପାଖାପାଖି ଯେହେତୁ ଏ ମଣ୍ଡପଟି 45 ବର୍ଷ ଧରି ମାଆଙ୍କୁ ଆରାଧନା କରୁଛି ମାଆଙ୍କୁ ପୂଜା କରାଯାଉଛି ଭକ୍ତମାନେ ମଧ୍ୟ ପ୍ରତିବର୍ଷ ଆସନ୍ତି ବଡ଼ ନିଷ୍ଠାର ସହିତ ମାଆଙ୍କ ଦର୍ଶନ କରିବା ପାଇଁ। ଭକ୍ତମାନଙ୍କ ପାଇଁ କ'ଣ ମଣ୍ଡପ ତରଫରୁ ବା କମିଟି ତରଫରୁ ବ୍ୟବସ୍ଥା କରାଯାଇଛି ଯେମିତି ସୁରୁଖୁରୁରେ ସେମାନେ ଦେଖନ୍ତୁ ଗୋଟେ ମଣ୍ଡପର ସବୁଠୁ ଗୁରୁ ଦାୟିତ୍ୱ ହେଲା ତାଙ୍କର ଯେତେ ଭକ୍ତ ଆସିବେ ସେ କେତେ ସୁବିଧାରେ ଦର୍ଶନ କରିପାରିବେ ଆଉ ତାଙ୍କର ସୁରକ୍ଷା ହୋଇପାରିବ ତାକୁ ଦେଖି ଯେମିତି ଆମ DCP ଡାକିଥିଲେ ମିଟିଂ କହିଥିଲେ ଯେ ଏଇ ଆମର ସବୁ ପ୍ୟାରାମିଟର୍ସ ରହିବା ଦରକାର ଫାୟାର ପାଇଁ ରହିବା ଦରକାର CCTV ରହିବା ଦରକାର ଆମେ ସବୁ ବନ୍ଦୋବସ୍ତ ହେଇଛି ଦିସ୍ ଏଣ୍ଟାୟର ଏରିଆ ଇଜ୍ ଅଣ୍ଡର CCTV ସର୍ଭେଲେନ୍ସ ଅଛି ଏଠି କିଛି ଅସୁବିଧା ନାହିଁ। ତାପରେ ସତ୍ୟନଗର ଇଜ୍ ଇନ୍ସିଡେଣ୍ଟ ଫ୍ରି କେବେ ବି ଆଜି ପର୍ଯ୍ୟନ୍ତ ଇନ୍ସିଡେଣ୍ଟ ଏଇଠି ହେଇନି। ଏଇଟା ହେଲା ଗାଁ ଗାଁର ସତ୍ୟନଗର ଗାଁର ପୂଜା
ଏଠି ସମସ୍ତଙ୍କ ନିଜର ପୂଜା, ସୋ ନିଜେ ସମସ୍ତେ ଗୋଟେ ଗୋଟେ ନିଜେ ଭଲେଣ୍ଟିୟର ଭକ୍ତମାନେ ଆସନ୍ତି, କେଉଁଠି ନା କେଉଁଠି ମାଙ୍କ ପ୍ରସାଦ ଟିକେ ପାଇବା ପାଇଁ ମଧ୍ୟ ଇଚ୍ଛା ଥାଏ ଭକ୍ତମାନଙ୍କ ପ୍ରସାଦ। ଦେଖନ୍ତୁ ଗୋଟେ ମଣିଷ ଯେତେବେଳେ ବୁଲି ବୁଲିକି ସବୁବେଳେ ଆସେ ତାକୁ କ୍ଲାନ୍ତ ଲାଗେ, ତାକୁ ଖାଇବା ବି ଦରକାର ହୁଏ, ଆମେ ସେଇଟା ଫିଲ୍ କରୁଛୁ। ସୋ ସେଥିପାଇଁ କ୍ରମାଗତ ଭାବରେ ପ୍ରତିବର୍ଷ ଆମେ ଏଠି ଅନ୍ନଦାନ ପାଇଁ ରଖାଯାଇଛି। ଆମ ଯେମିତି ଭାତ ଡାଲମା ଖଟା କ୍ଷୀରି ହେଉଛି ଆପଣ ଦେଖିବି ପାରିବେ, ଏଇଟା ଦିଆହେଉଛି ସନ୍ଧ୍ୟା 7:30ରୁ ନେଇକି ରାତି 12 ପର୍ଯ୍ୟନ୍ତ। ଆଉ ଗୋଟେ ହେଲା ଆମର ସନ୍ଧ୍ୟା ଭୋଗ ବି ହୁଏ, ଗୋଟେ କେଉଁଦିନ ଖେଚିଡ଼ି ହୁଏ, କ'ଣ ଆପଣ ହାଲୁଆ ହୁଏ, କ'ଣ ରସଗୋଲା ଦିଆଯାଏ, କ'ଣ ବୁନ୍ଦି ଦିଆଯାଏ, ସେଇଟା ବି ସମସ୍ତଙ୍କ ପାଇଁ ଦିଆଯାଏ। ସେ 6:30-7 ବେଳେ ସେଇଟା ବି ହୁଏ। ତ ସେଇଟା ସବୁ ଜିନିଷ ପାଇଁ ସମସ୍ତଙ୍କ ପାଇଁ, ଇଭେନ୍ ବହୁତ ଦୂରରୁ, ଇଭେନ୍ ବହୁତ ମାନେ ଭୁବନେଶ୍ୱର 100 କିଲୋମିଟର ଦୂର ବି ଲୋକ ଆସନ୍ତି ଖାଇବା ପାଇଁ। ଏଇଟା ଆମ USP ୟୁନିକ୍ ସେଲିଂ ଆମର। ଆଉ ଏଠି ବହୁତ ଗୋଟେ ଜିନିଷ ଅଛି ଆମେ ଦେଖିଛୁ, ଯେମିତି ଜଣେ ବି ବାହାରେ କହୁଥିଲେ ମୋତେ ଭିତରେ ଅଛି, କିନ୍ତୁ ଯିଏ ଆସିବ ଆକୁ ଭୁଲି ପାରିବନି। ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ, ଚଳିତ ବର୍ଷ ସତ୍ୟନଗର ପୂଜା ମଣ୍ଡପ ପକ୍ଷରୁ ପୁରା ସ୍ୱତନ୍ତ୍ର ନିଆରା କିଛି କରିବା ପାଇଁ ଚେଷ୍ଟା କରାଯାଇଛି। ଯେତେବେଳେ ଚୁଡ଼ି କଥା ଆସେ, ଚୁଡ଼ି ଦେଇ ମାଆଙ୍କୁ ଆବାହନ କରିଛନ୍ତି, ଭିନ୍ନ ଦୃଶ୍ୟ ରହିଛି, ମାଆଙ୍କ ଅଳଙ୍କାରଠୁ ମାଆଙ୍କ ଗେଟ୍ ପର୍ଯ୍ୟନ୍ତ ସବୁ କିଛି ପାଣି ଚୁଡ଼ିରେ ତିଆରି ହୋଇଛି। ପୁରା ଦୃଶ୍ୟ ଆପଣ ଦେଖୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାଙ୍ଗ, ରିପୋର୍ଟ ଅର୍ଗସ ନ୍ୟୁଜ। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।